ଆଜି ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି ଜମ୍ମୁ ପଞ୍ଚାୟତକୁ। ଆପଣମାନେ ଯେଉଁଟାକି ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆପଣମାନେ ଆଜି ଆସିଛନ୍ତି ଏବଂ ମୁଁ ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଜମ୍ମୁ ଗ୍ରାମ ପଞ୍ଚାୟତକୁ ଆସୁଛି ଆଜି ଗୋଟେ କଥା ଦୁଃଖର ପରିତାପର ବିଷୟ ଯେ ସରପଞ୍ଚ ହଉ କି ୱାର୍ଡ଼ ପ୍ରତିନିଧି ହଉ, ସେମାନେ କୌଣସି ଦଳର ନୁହନ୍ତି। କିନ୍ତୁ ଆଜି ଡିଏଫ୍ଓ ମହୋଦୟଙ୍କର କାର୍ଯ୍ୟକ୍ରମରେ ଆମେ ଆଜି ଜମ୍ବୁ ପଞ୍ଚାୟତର ଯେଉଁ ସ୍କୁଲରେ ଆଜି ବନ ମହୋତ୍ସବ ପାଳିତ ହୋଇଯାଇଛି 75ତମ, କିନ୍ତୁ ଡିଏଫ୍ଓ ସାର୍ ଆଜି ମୋତେ ପଚାରି ନାହାନ୍ତି କି ଜମ୍ବୁ ଗ୍ରାମ ପଞ୍ଚାୟତକୁ ପଚାରି ନାହାନ୍ତି ଯେ ଏ ବନ ମହୋତ୍ସବ ପାଳନ କରିବାରେ କ'ଣ ଭୂମିକା ପଞ୍ଚାୟତର ରହିବ। କାହାକୁ ସେ ତାର ରାୟ ନେଇନାହାନ୍ତି। ସେ ଆଜି ସ୍କୁଲକୁ ଧରି ଏବଂ ଆମର ମାନନୀୟ ମାନ୍ୟବର ଯେଉଁ ଏବେ ବିଧାୟକ ଅଛନ୍ତି ଦୁର୍ଗା ପ୍ରସନ୍ନ ବାବୁ, ତାଙ୍କୁ ଆଜି ନିମନ୍ତ୍ରଣ କରିଥିଲେ। ମୁଁ ଅଭିନନ୍ଦନ କରୁଛି ତାଙ୍କୁ। ସିଏ ଗଛ ଲଗେଇକି ଗଲେ, କିନ୍ତୁ ଗୋଟିଏ କଥା ହେଲା, ସାମ୍ବିଧାନିକ ଅଧିକାର ଯାହା ରହିଛି, ବ୍ୟବସ୍ଥା ରହିଛି, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସରପଞ୍ଚ ହେଉଛନ୍ତି ପଞ୍ଚାୟତର ମୁଖ୍ୟ ଏବଂ ସେ ଡିଏଫ୍ଓ ମହୋଦୟ, ମୁଁ ଭାବୁଛି ସିଏ ହୁଏତ ପାଠ ପଢ଼ିକିରି କି ତାଙ୍କର ଯେଉଁ ପାଠ ପଢ଼ିକିରି ସେ ଯେଉଁ ଚାକିରି ପାଇଥିବେ, ମୁଁ ମନେ କରୁନାହିଁ। କାହିଁକିନା ମୁଁ ବି 20 ବର୍ଷରେ ମୁଁ ଜଣେ ଆର୍ମିରେ ଚାକିରି କରିକିରି ଆସିଛି। ଡିଏଫ୍ଓଙ୍କ ଠାରୁ ଦେଶପ୍ରେମ ମୋର ଅଧିକ। ତ ଡିଏଫ୍ଓ ମହୋଦୟ ବୋଧେ ଭୁଲିଗଲେ ଯେ ପଞ୍ଚାୟତରାଜ ବ୍ୟବସ୍ଥା କ'ଣ। ଡିଏଫ୍ଓ ମହୋଦୟ ନିଶ୍ଚିନ୍ତ ଭାବେ ଭୁଲିଛନ୍ତି ଯେ ପଞ୍ଚାୟତର ବ୍ୟବସ୍ଥା କ'ଣ। ତ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ସେମାନେ ଆଜି ସ୍କୁଲରେ ଏ ଅନୁଷ୍ଠାନ କଲେ, ମୋତେ କୌଣସି ଭାବେ ଜଣାଇ ନାହାନ୍ତି ଏବଂ ମୋତେ ଏମାନେ ସୁପରିକଳ୍ପିତ ଭାବରେ ଆଜି କେଉଁଠି ଅଲଗା ଜାଗାକୁ ପଠାଇବାର ବ୍ୟବସ୍ଥା କରିଥିଲେ ତାଙ୍କ ଲୋକ ଦେଇକରି, ଯେ ଗୋଟେ ମିଟିଂ ଅଛି, ସରପଞ୍ଚ ମହୋଦୟକୁ ଡାକିବେ, ନେଇଯିବେ। କିନ୍ତୁ ଭଗବାନଙ୍କର ଯେଉଁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ମୁଁ ଯାଇନାହିଁ। ଆଜି ସେ ପ୍ରୋଗ୍ରାମ୍ କ୍ୟାନସେଲ୍ ହେଇଯାଇଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ମୋତେ ନ ଜଣେଇକିରି ଆଜି ଯେଉଁ ଜଙ୍ଗଲରେ ଯେଉଁ ଗଛ ଲଗାଇବାର କାର୍ଯ୍ୟକ୍ରମ କଲେ, ସେ ବ୍ୟବସ୍ଥାରେ ମୁଁ ଡିଏଫ୍ଓ ମହୋଦୟଙ୍କର କିଛି ମୁଁ ମନେ କରୁଛି ଯେ ତାଙ୍କର କିଛି ଅଛି ଅନ୍ତର୍ନିହିତ ତାଙ୍କର ପ୍ରମୋସନ୍ ବ୍ୟବସ୍ଥା, ଯେଉଁଟା ପ୍ରମୋସନ୍ ବ୍ୟବସ୍ଥାରେ ସେ ନିଶ୍ଚିତ ସାମିଲ ଥିବେ ନା। ଡିଏଫ୍ଓ ମହୋଦୟ ତା ଆଗାମୀ ଦିନରେ ପ୍ରମୋସନ୍ କ'ଣ ହେବ, ସେ ସରକାରଙ୍କର ଯେଉଁ ଆଜି ବିଧାୟକ ଅଛନ୍ତି ତାଙ୍କୁ ଆଣିକି ଆସିଲେ, ତାଙ୍କୁ ବାଜା ବଜେଇ ନେଇଗଲେ ଏବଂ ଆଜି ସଣ୍ଡେରେ ପିଲାମାନଙ୍କୁ ଧରି ସ୍କୁଲରେ କାର୍ଯ୍ୟକ୍ରମ କଲେ ଛୁଟି ଦିନରେ। ମୁଁ ତାଙ୍କୁ ସେଇଟା ଡିଏଫ୍ଓ ମହୋଦୟଙ୍କୁ ଆଜି କଡ଼ା ନିନ୍ଦା କରୁଛି ଏବଂ ତତ୍ ସହିତ ଆଜି ମହାସଂଘର ଯେଉଁ ଯେଉଁମାନେ ବିଜେପି ସରକାରର ଗୋଟେ ନାରା ଥିଲା ଯେ ମହାସଂଘର କୌଣସି ଏସ୍ଏଚ୍ଜି ଗ୍ରୁପକୁ ଡକାଯିବ ନାହିଁ, ମାଆମାନଙ୍କୁ ମଧ୍ୟ ଅସମ୍ମାନ କରାଯାଇଛି। ମାଆମାନେ ମଧ୍ୟ ଆସିକରି ମୋତେ ଜଣାଇଛନ୍ତି। ମୁଁ ପଞ୍ଚାୟତରେ ଅଛି, ତାଙ୍କୁ ଚେୟାରରୁ ଉଠାଇ ଦିଆଯାଇଛି। ଭିଜୁଆଲ୍ ମଧ୍ୟ ଆପଣମାନଙ୍କର ପାଖରେ ଥିବ। ତାଙ୍କୁ ଉଠାଇ ଦିଆଯିବା ପରେ ସେମାନେ ମଧ୍ୟ ଆସିକି ମୋତେ ଜଣାଇଲେ। ଦେଖନ୍ତୁ, ମୁଁ ଜାଣିନାହିଁ ମ୍ୟାଟରରେ। ମୁଁ ଭାବୁଛି ଯେ ଡିଏଫ୍ଓ ମହୋଦୟଙ୍କର ଚାକିରିରେ କିଛି ପଦୋନ୍ନତିର ଦରକାର ଅଛି ନିଶ୍ଚିନ୍ତ ଭାବରେ। ସେଥିପାଇଁ ଡିଏଫ୍ଓ ମହୋଦୟ ଯେ ପଞ୍ଚାୟତକୁ ନ ଜଣେ ଏବଂ ଯେଉଁ ମିଟିଂ ବସିବା ପୂର୍ବରୁ ଲୋକମାନଙ୍କର ସିଗ୍ନେଚର ନେଇଛନ୍ତି ଖାତାରେ। ମୁଁ ମାନନୀୟ ସରକାର, ମୋହନ ମାଝୀ ସରକାର, ଯାହାକୁ ବିଜେପିର ସରକାର କହୁଛନ୍ତି, ଯେ ବର୍ତ୍ତମାନ ଦିନରେ ଅଛି, ମୁଁ ତାଙ୍କୁ ନିବେଦନ କରୁଛି, ଏ ଗଛ ଲଗାଇବା କାର୍ଯ୍ୟକ୍ରମରେ ଆମର ଡିଏଫ୍ଓ ମହୋଦୟ କେତେ ଟଙ୍କାର ବିଲ୍ କରିଛନ୍ତି, ସେଟା ନିଶ୍ଚିନ୍ତ ଭାବରେ ସେ ଆଗାମୀ ଦିନରେ ରଖନ୍ତୁ। କାହିଁକିନା ସ୍କୁଲରେ ଚାରିଟା ଗଛ ଲାଗିଛି। ଚାରିଟା ଗଛ ଲାଗିବା ଭିତରେ ସେ କେତେ ଟଙ୍କାର, କେତେ ଜଣଙ୍କର ସିଗ୍ନେଚର କରିକି କ'ଣ ପାଇଁ କଲେ ବ୍ୟବସ୍ଥା, ସେଟା ସିଗ୍ନେଚର କରିକି ନେଇଛନ୍ତି ମାଆମାନଙ୍କ ଠାରୁ ଏବଂ ବିଭିନ୍ନ ଲୋକଙ୍କ ସିଗ୍ନେଚର କରି ନେଇଛନ୍ତି, ସେଇଟା କରନ୍ତୁ। ଏବଂ ମୁଁ ଡିଏଫ୍ଓ ମହୋଦୟଙ୍କୁ କହିବି ଯେ ପଞ୍ଚାୟତ ବ୍ୟବସ୍ଥା ଭିତରେ ଆପଣ ନିଶ୍ଚିନ୍ତ ଭାବରେ ଜାଣନ୍ତୁ ଯେ ସରପଞ୍ଚ ଜଣେ ହେଉଛନ୍ତି କୌଣସି ଦଳର ନୁହନ୍ତି। ସେ ଆଗାମୀ ଦିନରେ ଏ ପଞ୍ଚାୟତର ଭବିଷ୍ୟତ କ'ଣ ହେବ, ସେ ବ୍ୟବସ୍ଥା କରିବେ। ସ୍କୁଲ କମିଟିର ମେମ୍ବର ଥିବେ? ମୁଁ ଏସ୍ଏମ୍ଡିସିର ଚେୟାରମ୍ୟାନ୍ ଅଛି। ଚେୟାରମ୍ୟାନଙ୍କ ଅଗୋଚରରେ? ମୁଁ ସିଧା କଥା କହିବି ଯେ ସ୍କୁଲର ମଧ୍ୟ ଯେଉଁ ହେଡ଼ ମିଷ୍ଟ୍ରେସ୍ ଅଛନ୍ତି, ତାଙ୍କର ମଧ୍ୟ ଆଗାମୀ ଦିନର ପଦୋନ୍ନତିର କିଛି ଅଭିଳାଷା ଅଛି, ଯେଉଁଥିପାଇଁ କି ମଧ୍ୟ ସେ ସରପଞ୍ଚକୁ ଅଣଦେଖା କରି କି ପଞ୍ଚାୟତର ୱାର୍ଡ଼ ସଭ୍ୟ ଯେଉଁ ଚେୟାରମ୍ୟାନ ଆଭଏଡରେ କେମିତି? ଆଭଏଡ଼ରେ ସେମାନେ କଲେ, ସେଇଟା ନିଶ୍ଚିନ୍ତ ଭାବେ ଅଣଦେଖା କରିକି କରିଛନ୍ତି ନିଶ୍ଚିନ୍ତ। କାହିଁ ତାଙ୍କର ଅଭିଳାଷା ଏବଂ ଡିଏଫ୍ଓ ମହୋଦୟଙ୍କର ମୁଁ ଭାବୁଛି ପଦୋନ୍ନତିରେ ନିଶ୍ଚିନ୍ତ ଭାବରେ ତାଙ୍କର ଅଛି, ଅଭିଳାଷା ଅଛି। ଡିଏଫ୍ଓ ମହୋଦୟ ନିଶ୍ଚିନ୍ତ ଭାବରେ ସରପଞ୍ଚକୁ ଛାଡ଼ିକିରି କାମ କଲେ, ଜନପ୍ରତିନିଧି ଛାଡ଼ିକି ଗଲେ। ସରପଞ୍ଚ କୌଣସି ଦଳର ନୁହନ୍ତି, ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି କୌଣସି ଦଳର ନୁହନ୍ତି, ସେମାନେ ଛାଡ଼ିକି କଲେ। ଏଇଟା ମୁଁ ଭାବୁଛି ଡିଏଫ୍ଓଙ୍କର କୌଣସି ଉଦ୍ଦେଶ୍ୟ ଅଛି, ଦଳୀୟଗତ ଉଦ୍ଦେଶ୍ୟ।